ଗୋଟେ ଜଙ୍ଗଲରେ ଅଛୁ। ସେ ଜଙ୍ଗଲରେ ଆମେ ପ୍ରତ୍ୟେକ ପକ୍ଷୀମାନଙ୍କୁ ପାଣି ଦେବୁ। ଏଇ ଯେଉଁ ମହିଳାମାନଙ୍କର ଦେଖୁଛନ୍ତି ହାତରେ ଠେକି ଗଡ଼ୁ ଯାହା ବି ଅଛି, ଏଥିରେ ପାଣି ଭରପୁର ଅଛି ଏବଂ ଏ ପାଣି ମାନେ ପକ୍ଷୀମାନେ ପିଇ ସାରିଲା ପରେ ପୁଣି ତା'ର ଦିନ ପାଣିଟା ଚେଞ୍ଜ ହେବ। ଏ ଭିଡ଼ିଓ କରିବାର ଅର୍ଥ ହେଉଛି ଆପଣମାନେ ସମସ୍ତେ ସଚେତନ ହେବେ, ପକ୍ଷୀମାନଙ୍କର ବଞ୍ଚିବାର ବି ଅଧିକାର ଅଛି, ପକ୍ଷୀମାନେ ବି ବଞ୍ଚିବେ, ଆପଣ ମଧ୍ୟ ବଞ୍ଚିପାରିବେ। ସବୁବେଳେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି କିନ୍ନର ଚିନ୍ମୟୀ ଦାସ। ସେହିପରି ଖରାଦିନ ଆସିବାରୁ ପକ୍ଷୀମାନଙ୍କ କଥା ବୁଝିପାରି ପାହାଡ଼ ଚଢ଼ି ପକ୍ଷୀମାନଙ୍କ ପାଇଁ ପାଣି ଯୋଗାଉଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ଅନୁଗୁଳ ଜିଲ୍ଲା ଜରପଡ଼ା ରେଞ୍ଜ ଅଞ୍ଚଳରେ ରେଞ୍ଜ ଅଧିକାରୀ ଓ ଚିନ୍ମୟୀ ଦାସଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସମାଜସେବୀ ଏବଂ ବନ କର୍ମଚାରୀ ପାହାଡ଼ ଚଢ଼ିଥିଲେ। ଏଥିରେ ଛାତ୍ରଛାତ୍ରୀ, ମହିଳା ଏବଂ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ହାତରେ ମାଟି ପାତ୍ରରେ ପାଣି ଧରି 200 ଫୁଟ ପାହାଡ଼ ଉପରକୁ ଚଢ଼ି ପକ୍ଷୀମାନଙ୍କ ପାଇଁ ପାଣି ଥୋଇ ଆସୁଥିଲେ। ଖରା ବଢିବା ସାଙ୍ଗକୁ ସବୁଆଡେ ପାଣି ପାଇଁ ଲୋକେ ଆଉଟୁପାଉଟ ହେବାରେ ଲାଗିଲେଣି। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ ଜଳଛତ୍ର ସେବା ଯୋଗାଇ ଦିଆଯାଉଥିବା ବେଳେ ପଶୁ ପକ୍ଷୀଙ୍କ ପାଇଁ ଏହିଭଳି ସେବା ଯୋଗାଇ ପ୍ରଶଂସାର ପାତ୍ର ସାଜିଛନ୍ତି। କରୋନା ସମୟରେ ହେଉ ଅଜଣା ଶବଦାହ, ରୋଗୀଙ୍କ ସେବା ଆଦି ସମାଜ ସେବା କରି ଚିନ୍ମୟୀ ଘରେ ଘରେ ପରିଚିତ। ତାଙ୍କ ବହୁ ବର୍ଷର ପ୍ରୟାସ ଫଳରେ ଆଜି ତାଙ୍କ ସହିତ ପଶୁ ପକ୍ଷୀଙ୍କୁ ପାଣି ଯୋଗାଇବାରେ ସମସ୍ତ ବର୍ଗର ଲୋକେ ସାମିଲ ହେଉଛନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ଜଳାଶୟ ଶୁଖିଲା ଅବସ୍ଥାରେ ଥିବା ବେଳେ ପଶୁ ପକ୍ଷୀ ମଧ୍ୟ ପାଣି ପାଇଁ ହାହାକାର ହେଉଛନ୍ତି। ସେମାନଙ୍କ ପାଇଁ 200 ଫୁଟ ପାହାଡ଼ ଚଢ଼ି ପାଣି ଏବଂ ଖାଦ୍ୟ ଯୋଗାଇବା କାମ କରୁଛନ୍ତି କିନ୍ନର ଚିନ୍ମୟୀ ଏବଂ ବନ ବିଭାଗ। ଏହିଭଳି ସେବାରେ ନିଜକୁ ନିୟୋଜିତ କରି ଶାନ୍ତି ଅନୁଭବ କରିଥାନ୍ତି ଚିନ୍ମୟୀ ଦାସ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମ ଝରପଡ଼ା ରେଞ୍ଜ ତରଫରୁ ଆମର ଚିନ୍ମୟୀ ଦାସ ଆମକୁ କାଲି ପ୍ରପୋଜାଲ ଦେଲେ ଯେ ଆମେ ଜଙ୍ଗଲରେ ପାଣି ଦେବା, ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି ସେମାନେ ଯେଉଁ ପାଣି ଟିକେ ପାଇବେ ସେଇଟା କେବଳ ତାଙ୍କ ପାଇଁ ଆଜି ଏଇ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା, ଆମେ ଜାଣିନଥିଲୁ ତାଙ୍କର ଏତେ ମହାତ୍ମା ଅଛି ବୋଲି, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଆମ ରେଞ୍ଜ ତରଫରୁ ତାଙ୍କ ଚିନ୍ମୟୀ ଦାସଙ୍କୁ, ତ ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ହିଁ ଦେଉଛୁ। ଆଚ୍ଛା, କେତେ ମାନେ ପାଣି ସବୁଦିନେ ଦବ ନା ନାହିଁ? ହାତ ନ ପାଇଲେ